ନାବାଳିକାଙ୍କୁ ମାରିଦେବାକୁ ଉଦ୍ୟମ କରୁଥିଲେ ଯୁବକ। ପହଞ୍ଚିଗଲେ ଝିଅର ବଡ଼ବାପା। ପଚାରିବାରୁ ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଦୁଇ ଜଣ ଯୁବକ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତରୁ। ଦୁଇ ଜଣ ଯୁବକ ହେଉଛନ୍ତି ଦୀପକ ମଳିକ ଏବଂ ବିଗିନା ମଳିକ। ନରରାକ୍ଷସଙ୍କ କବଳରୁ କୁନି ଝିଅକୁ ତାଙ୍କ ବଡ଼ବାପା ବଞ୍ଚାଇଥିବା ବେଳେ ପରିବାର ଲୋକଙ୍କୁ ଧମକ ମିଳିଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ନାବାଳିକାଙ୍କ ବାପା। ଘେରିରୁ ଦୁଇଟା ବେଳେ ମୁଁ ଆସିଲି ଖାଇବା ପାଇଁ। ଆସିଲା ବେଳକୁ ଝିଅକୁ ତାର ନେଇକିରି ବିଗିନା ମଳିକ ଆଉ ଇଏ ଦୀପକ ମଳିକ ସିଏ ଝିଅକୁ ନେଇକିରି ଟେକିକିରି ସେଠି ପକାଇକିରି ତେବେ ଅଚେତ ଅବସ୍ଥାରେ କୁନି ଝିଅ ପ୍ରିୟଙ୍କା ପଡିଥିବାର ଦେଖି ବଡ଼ବାପା ପାଣି ଛିଞ୍ଚିଥିଲେ। ଏହାପରେ ଚେତାରୁ ଫେରିଥିଲେ କୁନି ଝିଅ। ତେବେ ପ୍ରିୟଙ୍କା ବଞ୍ଚିଥିବା ଜାଣିବାକୁ ପାଇଥିଲେ ଦୁର୍ବୃତ୍ତ। ପୁଣି ସଂଘବଦ୍ଧ ଭାବେ ଚେଙ୍ଗାବାଡ଼ି କିଛି ଅସାମାଜିକ ଯୁବକଙ୍କୁ ଧରି ପ୍ରିୟଙ୍କାଙ୍କ ଘର ନିକଟକୁ ଆସି ଅଶୁଭ ଭାଷାରେ ଗାଳିଗୁଲଜ କରି ଥାନାକୁ ଗଲେ କି କେଉଁଠିକି ଗଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପ୍ରିୟଙ୍କାଙ୍କ ବାପା ରାଜନଗର ଥାନାରେ ଅଭିଯୋଗ କରିଥିଲେ କିନ୍ତୁ ଏଯାଏ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇ ନାହାନ୍ତି। ତେବେ ଆସନ୍ତୁ କ'ଣ କହୁଛନ୍ତି ତାଙ୍କ ପଡ଼ୋଶୀ ଶୁଣିବା। ସେଆଡ଼ୁ ବାଡ଼ି ଠେଙ୍ଗା ଘିନିକି ଦୌଡ଼ିକି ଆସିଲେ ହାଉଳି ମାଉଳି ଖାଇଲେ ଆମେ ଘରୁ ବାହାରିକି ଆସିଲା ବେଳକୁ ଏଇ ଘଟଣା ଝିଅର ଏମିତିଆ କଥା ତା ବଡ଼ବାପା କହିଲା। କିଏ କେଉଁମାନେ ବାଡ଼ି ଠେଙ୍ଗା ଧରିକି ଆସିଥିଲେ ସେଇ ଇଏ କ'ଣ ସେଟା ନା ଶୁଣେ ସର୍ବେଶ୍ୱର ତା ବଂଶ ତା ପୁଅ ଆଉ ସେ ଇଏ ହଁ ଗୋଟା ଗୁଣ୍ଡା କିଏ ସେ ତାକୁ ଘିନିକି ଆସିଲା କାଳିଆ ହେଇଛି ସେ ଟଙ୍କାଟା ଏତେ ଅସୁବିଧା ଗୋଟା ଛୋଟ ପିଲାକୁ ଅତ୍ୟାଚାର କରିବ ପୁଣି ତା ଦେହରେ ଆହୁରି ବାଡ଼ି ଠେଙ୍ଗା କିଣିକି ଆସି ଘର ଦ୍ୱାର ବାଡ଼େଇବ ଏଇ ଏଇ କଥା ସବୁ ହେବ ଏମିତି କଥା ଆମେ ଥାନାକୁ ଯାଇ କହିବାରୁ ଆମକୁ ସାହୁ ବାବୁ ସାର୍ କହିଲେ ଯେ ତୁମକୁ ତୁମର କେସ୍ ବୁଝା ହେବ ଆମକୁ କେବେ ବୁଝା ହେବ ଦୋଷୀକି ଧରି ନା କ'ଣ ପାଇଁ ନା ଦୋଷୀକି ଧରାଯିବ ମୁଁ ଧରାଯିବ ପୁଣି କେବେ ମୋ ଝିଅ ନ୍ୟାୟ ପାଇବ କେତେବେଳେ ସେଠୁ କହିଲେ ଯେ ତାଙ୍କର ଚାର୍ଜସିଟ୍ ମିଳି ସାରିଛି ଚାର୍ଜସିଟ୍ ଦେଲା କିଏ ସେ ନା ମୁଁ ଦେନି ତାଙ୍କର ବେଲ୍ ଅର୍ଡ଼ର ହେଇସାରିଛି ତାପରେ ତୁମର କେସ୍ ଚାଲୁ ହେବ ଏ କଥା ସାହୁ ବାବୁ ମୋତେ କହିଲେ ତୁମେ ଦସ୍ତଖତ ମାର ମୁଁ କହିଲି କ'ଣ ଜୋର ଦେବ ଦଶ ନା ହଁ ଜୋର ଦେବ ତୁମେ ତୁମ ନାଁରେ କେସ୍ ଅଛି ତୁମେ ଦସ୍ତଖତ ମାରିକି ଏଠୁ ଯିବ ମୁଁ ତୁମ ଏ କାଗଜରେ କିଛି କିମତ ନାହିଁ ଆମକୁ ସାହୁ ବାବୁ ଏ କଥା କହିଲେ ମୁଁ କହିକି ଥାନାରୁ ପଳେଇ ଆସିଲି। ତେବେ ପୋଲିସ ଏ ଘଟଣାକୁ କେତେ ଗୁରୁତ୍ୱ ନେଇ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।